ଅପରାଧୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଜେଲ୍ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏପରିକି ଜେଲ୍ ଭିତରେ ହସ୍ତଶିଳ୍ପଠାରୁ ଆରମ୍ଭ କରି ଫୁଡ୍ ପ୍ରୋସେସିଂ ମଧ୍ୟ ଶିକ୍ଷା ଦିଆଯାଉଛି। ହେଲେ ଏବେ ଝାରପଡ଼ା ଜେଲ୍ରେ ମହିଳା କଏଦୀଙ୍କୁ ପ୍ରଥମ ଥର ପାଇଁ ବ୍ୟୁଟି ପାର୍ଲର ଟ୍ରେନିଂ ଦିଆଯିବ। ଝାରପଡ଼ା ଜେଲ୍ରେ ଥିବା ମହିଳା କଏଦୀଙ୍କ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଟ୍ରେନିଂ ଦିଆଯିବ। ଏକ ଘରୋଇ ସଂସ୍ଥା ପକ୍ଷରୁ ଏନେଇ ତାଲିମ ଦିଆଯିବ। ଏକ ଟିମ୍ ଝାରପଡ଼ା ଜେଲ୍କୁ ଯାଇ ଇଚ୍ଛୁକ ମହିଳା କଏଦୀଙ୍କ ସହ କଥା ହୋଇଥିଲେ। ଝାରପଡ଼ା ଜେଲ୍ରେ ବର୍ତ୍ତମାନ 40 ଜଣ ବିଚାରାଧୀନ କଏଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣ ଏହି ଟ୍ରେନିଂ ନେବାକୁ ଉତ୍ସୁକ ଅଛନ୍ତି। ତେଣୁ ସେମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ଜେଲ୍ରେ ଅନ୍ୟ 10 ଜଣ ମହିଳା କଏଦୀଙ୍କ ସହ କଥା ହେଉଛନ୍ତି। ଆଗ୍ରହୀ ମହିଳା ଅନ୍ତେବାସୀ ନିଜର ନାମ ପଞ୍ଜୀକରଣ କରିବା ପରେ ଖୁବ୍ ଶୀଘ୍ର ତାଲିମ କାର୍ଯ୍ୟ ଆରମ୍ଭ ହେବ। କିଭଳି ଆଇବ୍ରୋ କରାଯିବ, କିଭଳି ମୁହଁକୁ ସଫା କରାଯିବ, ମେକଅପ୍ ସର୍ଭିସିଂ, ବ୍ଲିଚ୍, ଗୋଲ୍ଡ ବ୍ଲିଚ୍, ଫେସିଆଲ, ବ୍ୟାକ୍ ବ୍ଲିଚ୍ କିପରି ମାଲିସ କରାଯିବ, ସବୁ ତାଲିମ ଦିଆଯିବ। ବ୍ୟୁଟି ପାର୍ଲରରେ କେଉଁ କେମିକାଲ ବ୍ୟବହାର କରାଯିବ ତାହାର ମଧ୍ୟ ଶିକ୍ଷା ଦିଆଯିବ। ଏହିସବୁ ଟ୍ରେନିଂ ପାଇଁ ସାଧାରଣତଃ ମହିଳାମାନଙ୍କୁ 60,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଜେଲ୍ରେ ମାଗଣାରେ ମହିଳା କଏଦୀମାନେ ତାଲିମ ନେବେ। ସେମାନଙ୍କୁ 6 ମାସିଆ ଶିକ୍ଷା ଦିଆଯିବା ପରେ ସେମାନଙ୍କୁ ପରୀକ୍ଷା ନିଆଯିବ। ସେଥିରୁ କେଉଁମାନେ ଶିକ୍ଷା କରିଛନ୍ତି ଆଉ କେଉଁମାନେ ଶିକ୍ଷା କରିନାହାନ୍ତି ସେଥିରୁ ସ୍ପଷ୍ଟ ହେବ। ଆହୁରି ମଧ୍ୟ ଯେଉଁମାନେ ପାସ୍ କରିବେ ସେମାନଙ୍କୁ ଏକ ସାର୍ଟିଫିକେଟ୍ ଦିଆଯିବ ବୋଲି ଜେଲ୍ ପକ୍ଷରୁ କୁହାଯାଇଛି। ଏହା ସଫଳ ହେଲେ ରାଜ୍ୟର ଅନ୍ୟ ଜେଲ୍ରେ ଏହା ଶିକ୍ଷା ଦିଆଯିବ ବୋଲି ଜଣାପଡ଼ିଛି। ଆଗକୁ ଜେଲ୍ ବିଭାଗ ପକ୍ଷରୁ ବାହାରେ ବ୍ୟୁଟି ପାର୍ଲର ଖୋଲାଯିବ। ଟ୍ରେନିଂ ନେଇଥିବା ମହିଳାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ସେଥିରୁ ଯାହା ଆୟ ହେବ ତାହାକୁ ସେମାନଙ୍କ ହିତ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।